ଚାରି ତିନି ନମ୍ବର ଖେଳାଳି ଲାମା ଭଲ ଥ୍ରୋ ଦେଇଛନ୍ତି ରାଇଟ୍ ଫ୍ଲାଙ୍କର ଓଡ଼ିଶାର ସାଥୀ ଖେଳାଳିଙ୍କୁ କିନ୍ତୁ ସେ ବଲ୍ଟି ନିଜ ଆୟତ୍ତ ରଖିପାରୁନାହାନ୍ତି ପୁଣି ଥରେ ଓଡ଼ିଶା ବ୍ୟାକ୍ ପାସ୍ ଯେ ସର୍ଟ ଓଡ଼ିଶା ପ୍ଲେୟାର ମାନେ ନେଉଛନ୍ତି ବାର ବାର ଯଦି କେହି ନାହାନ୍ତି ସମୟ ନେଇ ଆକ୍ୟୁରେଟ୍ ଲଙ୍ଗସ୍ ଟ୍ରାଏ କରିପାରନ୍ତେ କିନ୍ତୁ ମୋର କୋଚିଂ ଇଜ୍ ନେସେସରି ଅପୋନେଣ୍ଟ ନାହାନ୍ତି ବଲ୍ ତମ ହାତରେ ତେଣୁ ଆଗକୁ ଡ୍ରିବିଲ୍ କରିକି ଯାଇପାରିଥାନ୍ତି କିମ୍ବା ଯଦି ସୁଯୋଗ ପାଉଛନ୍ତି ନିଜକୁ ଆଡ଼ଜଷ୍ଟ କରିକି ଗୋଲ୍ ନେବା ପାଇଁ ଆଟେମ୍ପ୍ଟ ନେଇଥାନ୍ତି କିନ୍ତୁ ମାରୁଛନ୍ତି ଗୋଲ୍ ନେବା ପାଇଁ କିନ୍ତୁ ବହୁତ ବାହାରେ ବଲ୍ର ଗୋଲ୍କିପର୍ର ବହୁତ ଏରିଆର ବାହାରେ ବହୁତ ଉପରେ ଯାଉଛି ନାରଲି ଯଦି ବାହାର ପାଖେପାଖେ ଯାଆନ୍ତା ଗୋଟେ ଟାର୍ଗେଟ୍ କରାହେଇଛି କିନ୍ତୁ ବଲ୍ଟି ବହୁତ ଡିଷ୍ଟାନ୍ସରେ ଯାଉଛି ଗୋଲ୍ ପୋଷ୍ଟରେ ତେଣୁ ଫିନିସିଂରେ ଓଡ଼ିଶା ଦଳକୁ ଆହୁରି ବହୁତ ଶିଖିବାକୁ ପଡ଼ିବ ଏ ଦିଗରେ ପ୍ରାକ୍ଟିସ୍ କରିକି ପରଫେକ୍ଟନେସ୍ ହେବାକୁ ପଡ଼ିବ ବଡ଼ଲାଣ୍ଡ ଅଲସୋ ସେମ୍ ଟାଇପ୍ର ୟଙ୍ଗ୍ ଟିମ୍ କ୍ୱେଶ୍ଚନ୍ ନମ୍ବର ସେଭେନ୍ ବିପଦ ଅଛି କିନ୍ତୁ କେହି ନାହାନ୍ତି ଓଡ଼ିଶା ତରଫରୁ ବିପଦ ଥିଲା ଗୋଲ୍ ପୋଷ୍ଟ ପାଖରେ କେହି ବଡ଼ଲାଣ୍ଡ ଖେଳାଳି ନଥିଲେ ଯାହାଫଳରେ ବଲ୍ ବିପଦ ମୁକ୍ତ ଓଡ଼ିଶା ପାଇଁ ବଡ଼ଲାଣ୍ଡ ଜର୍ସି ନମ୍ବର ଫୋର୍ କ୍ୟାପ୍ଟେନ୍ ବଡ଼ଲାଣ୍ଡ ବଲ୍ ଇନ୍ ଦ ମିଡିଲ୍ ଫିଲ୍ଡ ବଟ୍ ଏଗେନ୍ ଦେର୍ ଇଜ୍ ଏ ଷ୍ଟ୍ରାଟେଜି ଟୁ ଆଟାକ୍ ବାଇ ବଡ଼ଲାଣ୍ଡ ପ୍ଲେୟର୍ସ ଚିପ୍ କରିକି ଦେଲେ ଫ୍ଲାଙ୍କରେ ସେ ଏକା ଥିଲେ ବଢ଼ିଆ ଆଇଡ଼ିଆଲ୍ ପାସ୍